ନମସ୍କାର ଦର୍ଶକ ବନ୍ଧୁ ଗାଁହାଣ୍ଡିଶାଳା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆଜି ମୁଁ ପ୍ରସ୍ତୁତ କରିବି କର୍ମଜୀବୀ ମହିଳାମାନଙ୍କ ପାଇଁ ବହୁ ସହଜ ଏବଂ କମ୍ ସମୟରେ ଘରେ ସବୁବେଳେ ବ୍ୟବହାର ହେଉଥିବା ସାମଗ୍ରୀକୁ ନେଇ ଏକ ରୋଷେଇ କରିବି ପିଆଜ ବେସନ ଯୁକ୍ଚୁକା ଏହାର ସ୍ୱାଦ ଆପଣ ଖାଇଲେ ହିଁ ଜାଣିପାରିବେ ଏହାକୁ ଭାତ ରୁଟି ପରଟା ଚକୁଳି ସହିତ ଖାଇପାରିବେ ଯେଉଁମାନେ ପିଆଜ ଖାଇବାକୁ ଭଲ ପାଆନ୍ତି ଏ ରୋଷେଇକି ଶୀଘ୍ର ବନାନ୍ତୁ ଏବେ ସେଥିପାଇଁ ଆବଶ୍ୟକ ସାମଗ୍ରୀ ଏବଂ ପ୍ରସ୍ତୁତି ପ୍ରଣାଳୀ ଦେଖିନେବା ସର୍ବପ୍ରଥମେ ଆମେ ଆବଶ୍ୟକ ସାମଗ୍ରୀ ଦେଖିନେବା ସେଥିପାଇଁ ମୁଁ ଦୁଇଟା ପିଆଜ ନେଇଛି ଏଭଳି ଲମ୍ବା ସାଇଜ୍ର କାଟି ନେଇଛି ଟମାଟ ଦୁଇଟା ନେଇଛି ଏଭଳି ଲମ୍ବା ସାଇଜ୍ର କାଟି ନେଇଛି ছোট কঠা হয়ে পত্র এবং বেসন তিন চামচ নিয়েছি রিফাইন তেল এবং লুণ নিয়েছি গুন্ড মসলাপ হলদী গুন্ড লঙ্কা গুণ ধনিগুন্ড গোটা জিরা গরম মসলা এবং জিরা গুন্ড নেছি এবার আমি প্যান গরম হওয়াপা দেবা দেখুন এবার তো আমার প্যান গরম হয়ে গলা এবার আমি বেসনকা ବେସନକୁ ଏଇଭଳି ଶୁଖିଲା ଭାଜିବେ ତେଲ ନ ଦେଇ ବେସନ ଭାଜିଲା ବେଳେ ଏପରିକା ଲଗାତାର ଚଲାଉଥିବ ନହେଲେ ବେସନ ତଳେ ଲାଗିଯିବ ଏହିପରି ଭାବେ ବେସନକୁ ଆମେ ଭଲ ଭାବେ ଭାଜି ନେବା ଦେଖନ୍ତୁ ଆସ୍ତେ ଆସ୍ତେ ବେସନର କଲର୍ ଚେଞ୍ଜ ହେଇ ଆସୁଛି ଯେତେବେଳେ ବେସନର କଲର୍ ଏହିପରିକା ଚେଞ୍ଜ ହେଇ ଆସିବ ଜାଣିବେ ଯେ ବେସନ ଭଲ ଭାବେ ଭାଜି ହୋଇଗଲାଣି ଦେଖନ୍ତୁ ଏବେ ତ ଆମର ବେସନ ଭାଜି ହୋଇଗଲାଣି ଏବେ ଆମେ ଗୋଟେ ପ୍ଲେଟ୍କୁ ଖୋଲି ନେବା ପ୍ଲେଟ୍ରେ ଦେଇସାରିଲା ପରେ ଏବେ ଆମେ ପ୍ୟାନ୍ ଗରମ କରିନେବା ପ୍ୟାନ୍ ଗରମ ହେଲା ପରେ ସେଥିରେ ତିନି ଚାମଚ ରିଫାଇନ୍ ତେଲ ଦେଇଦେବା ତେଲକୁ ଏବେ ଗରମ ହେବା ପାଇଁ ଦେବା ଦେଖନ୍ତୁ ଏବେ ଆମର ତେଲ ଗରମ ହୋଇ ଆସିଲାଣି ଏବେ ଆମେ ସେଥିରେ ଗୋଟେ ଚାମଚ ଗୋଟା ଜିରା ଦେଇଦେବା ଜିରା ତ ଏବେ ଆମର ଫୁଟିଆସିଲାଣି ଏବେ ସେଥିରେ କଟା ହେଇଥିବା ପିଆଜ ଦେଇଦେବା

যেমি টমাট পিয়াজ সহিত মশলা ভালোভাবে মিশি যায় সেইপরিকা ভালসে মিশাই নবে দেখুন মশলা এবার আমার ভলছে মিশি গলা টমাট কু নরম হওয়া পর্যন্ত ভাজিনবা এই পিয়া বেসন জুকচুকা খাই বহু চটপটা লাগি থাকে তাক আপোনাৰ টিফিন বক্সে ৰুটি পৰ সৈতে পাৰিব দেখন্তু এবাৰ এইচব হৈগলা নিব আমি ভাজিকি ৰখি থকা বেচন কুদেবা বেচন দি সাৰিলে ভালভাৱে মিছাই নাবা

जुक्चुकागला दुई तीन मिनिट पर्यंत ये भि चल एमें काटिक रखी धनिया पत्र देद धनिया पत्र परे गोटे मिनिट पर्यंत बा। नवा भलसे भा। भाजी नवा भा। ଦେଖନ୍ତୁ ଏବେ ଆମର ଧଣିଆ ପତ୍ର ଭଲ ଭାବେ ମିଶିଗଲା ଏବେ ଆମର ପ୍ରସ୍ତୁତ ହୋଇଗଲା ପିଆଜ ବେସନ ଜୁକ୍ ଚୁକା ଯଦି ଆପଣମାନଙ୍କୁ ଏଇ ରେସିପି ଭଲ ଲାଗିଛି ଲାଇକ୍ ସେୟାର୍ କମେଣ୍ଟ କରନ୍ତୁ ତଳେ ଥିବା ଲାଲ ବଟନ୍କୁ ଦେବେ ସବସ୍କ୍ରାଇବ୍ କରନ୍ତୁ ଅଧିକରୁ ଅଧିକ ଏହିଭଳି ନୂଆ ନୂଆ ରୋଷେଇ ଭିଡ଼ିଓ ଦେଖିବା ପାଇଁ ଧନ୍ୟବାଦ